ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କଥାଟିଏ କହୁଛି। ଯୋଉମାନଙ୍କର ହଉଛି ଦୂର ଯାତ୍ରା କଲା ବେଳକୁ ହଉଛି ବାନ୍ତି ଆସୁଛି, ବହୁତ ଜଣ ଅଛନ୍ତି ଗାଡିରେ ବସିଲା ମାତ୍ରକେ ତାଙ୍କର ବାନ୍ତି ହୁଏ। ସେମାନେ ଟ୍ରାଭେଲ କରିବା ପାଇଁ ବି ଡରନ୍ତି, ଗାଡିରେ ବସିବା ପାଇଁ ଡରନ୍ତି। ଏଇଟା ସରଳ ଉପାୟ, ଘର ପ୍ରତିକାର କହୁଛି। ଆପଣ ଯେତେବେଳେ ବାହାରିକି ଯାଉଛନ୍ତି ଏଇଟା ନିଶ୍ଚିନ୍ତ ଆପଣ ସେବନ କରି ଯାଆନ୍ତୁ। ଦେଖିବେ ଆପଣ ଟୋଟାଲି ବାନ୍ତି ରିଲାକ୍ସ ବି ଲାଗିବ। ଆପଣଙ୍କ ଯାତ୍ରା କେତେବେଳେ ସୁରୁଖୁରୁରେ ହେଇଯିବ ଆପଣ ନିଜେ ବି ଜାଣିପାରିବେନି। କଣ କରିବେ ନା, ଭଜା ଜିରା ପାଉଡର ରଖିଥିବେ, ଭଜା ଜିରା ପାଉଡର ଚାମଚ ନେବେ, ତା ସହିତ ହଉଛି ଅଳ୍ପ ବିଟ ଲୁଣ ପକେଇବେ, ଆଉ ଫାଳେ ଲେମ୍ବୁ ଚିପୁଡ଼ି ତା ରସ ହଉଛି ମିକ୍ସ କରିକିରି ଆପଣ ତାକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କର ହଉଛି ଯାତ୍ରାରେ କେତେ ସୁଖମୟ ହଉଛି, ଆଉ ଆପଣଙ୍କର ବାନ୍ତି ଟୋଟାଲି ବି ବିରକ୍ତ ଲାଗିବନି, ଆପଣ କେତେ ରିଲାକ୍ସ ବି ଫିଲ୍ କରିବେ। ଏଇଟା ଛୋଟ ପତ୍ର ସମସ୍ତଙ୍କୁ ବି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ, କାରଣ ଏଇଟା ସମସ୍ତଙ୍କର ପ୍ରୋବ୍ଲେମ ରହିଥାଏ, ଗ୍ୟାସ ରୁ ଏଇଟା ହେଇଯାଏ। କିନ୍ତୁ ଏଇଟା କରନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ କେବେ ହେଲେ ଭୁଲିବେନି, ଆଉ ସମସ୍ତଙ୍କୁ ସେୟାର କରନ୍ତୁ।